ए पुटिका अरे ये सभी खाते के ऊपर मुंगेरू बाहर चल देखो तो ना ए को खाते हां को खाते मांस भात न है ସେମାନେ କେବଳ ଭୋଗ ଖାଆନ୍ତି मांस ଏ ଠାକୁର ମାଂସ ଖାଆନ୍ତି आके होगा ଅଣ୍ଡା ସେ କେବଳ ଭୋଗ ଖାଆନ୍ତି କଦଳୀ ନଡ଼ିଆ कोते का ହଁ ଆଉ କିଛି ନାହିଁ ଆଉ ସବୁ ପ୍ରକାର ଫଳ ଫଳ ଖାଇବେ ସବୁ ଖାଇବେ ସବୁ ଖାଇବେ ନେଇକି ଟିକେ ମୁଣ୍ଡିଆ ମାରିକି ଆଇବେ हां ठीक है Hello. Đấy. ହଁ À quên ra một cái đấy. ହଁ Cái pa. ଏଠି ଖାଇବେ Cái tao à? Kita apa kau? Mudah-mudahan ada. Kita patuh. Iya. Kita apa? Ego tua. Kita apa? ମା ଦଣ୍ଡକାଳୀ ବ୍ରତ କଲେ 13 ବର୍ଷ ପୂରଣ କଲେ ମାଙ୍କର ବ୍ରତ କଲେ ନିପୁତ୍ରୀ ପୁତ୍ର ପାଇବ ନିଧନ ଧନ ପାଇବ ଆଉ ଯାହା ମାନସିକ କରିବ ତାହା ପ୍ରାପ୍ତ ହେବ 13 ବର୍ଷ ଯାକେ ଯେଉଁ ଦଣ୍ଡବ୍ରତ କଲେ ମାନେ ଦଣ୍ଡର ନିୟମ ହେଉଛି ତାର ପାଣି ଦଣ୍ଡ କରିବା ଧୂଳି ଖେଳ କରିବା ଦଣ୍ଡ ଭାଙ୍ଗିବା ମନ୍ଦିର ତୋଳିବା ବୃଷଭ ବାର୍କେଇବା ଶିବ ପାର୍ବତୀ ବାହାରିବେ ଏସବୁ ଦଣ୍ଡ ନୃତ୍ୟର ନିୟମ ଯଦି ଦଣ୍ଡ ନୃତ୍ୟ ଆମେ ଠିକ୍ସେ ତାକୁ ପାଳନ କଲେ ଆମେ ଯାହା ମାନସିକ କରିଥିବା ତାହା ନିଶ୍ଚୟ ସେ ମା ଦକ୍ଷିଣକାଳୀ 13 ବର୍ଷରେ ନିହାତି ପୂରଣ କରିବେ ସେଥିପାଇଁ ମା ଦଣ୍ଡକାଳୀ ବ୍ରତ କରାଯାଏ ଏତିକି Lagi. Mắc kutte deh. Udah paling tahu ni. Sampai ni umur berapa? Juga begitu. Paling dah tahu. Gue apa aja? Itu tahu. Itu mau tayar aja betul. बेड़ा पानी देखी लोगी पानी देखी जाए ए बात तू होते अजो बेड़ी दिया तोड़ी भाईटा तोड़ी रहा है कि नहीं हां अब वही यार का दे के लगे नहीं हां ताके रोई बात तांगो तो बहुत है तांगो भाई ना ठीक है हां पूरा लाखों में जाओ ना हां मैं जाऊं सर आगे कोई जो बोला ओ भाई तांगो तो पिया में कोई हां पानी ठीक है हां मुझे लगे क्या रे हां ये साथ वाली बात में वाले खाना फाड़ दिमा ए पाला Esa
ओ हां मोआडू ମାନେ ତ ମୋ ତାଙ୍କର ନାଚ ହେଇଛ କୋଳା କାଉଚି ଆଗକୁ କୋଳା କାଉଚି ଆଗକୁ ଫସାଇ ଖେଳାଇ ନେବି ତୁମକୁ ସଦର ପାଇ ଯୁଗ ତୋଇଲାକୁ ଧାନ କିଆର ସର ବନି ନାଇଁ ନାଇଁ ଲାଗି ରାଜ ଚୋଟ କାଟା ପଡେ ହଁ ଚୋଟ ଗାଇଲେ ଚୋଡେ ହଁ ହଁ କେ କାଇଲେ ଆମର ସମଲେଇଲ ନରମ ନରମ ରସଗୋଲ କରିଲ ଦେହ ତରଇତି କିଲିକିଆ ଜନା ପୁଡ଼ କରିଲ ଦେହ ତର ଦିଶୁଛି କାହିଁକି ରଖିଛୁ ତାକୁ ଶିକାରେ ଝୁଲାଇ କାହିଁକି ରଖିଛୁ ତାକୁ ଶିକାରେ ଝୁଲାଇ ଜଲ୍ଦି ପାଇ ନା ତର ମନ ଭୁଲାଇ ଆମର ସମଲେଇଲ ମଝିରେ କଣ ରଖିଲ ଏଇଟା ଇଏର ଢଙ୍ଗା ତାପରେ ଢଙ୍ଗା ସେ ଚାଲିବେ Basi bade